ଅତିଥି ଯେତେବେଳେ ଆମେ ସୁଟ୍ କରିଥିଲୁ ମୁଁ ସେଇ ଟାଇମ୍ରେ ବହୁତ ଏକ୍ସାଇଟେଡ଼୍ ଥିଲି କାରଣ ଏଇ ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି, ଗୋଟେ ଭିନ୍ନ ଧରଣର ଷ୍ଟୋରି ମୁଁ କହିପାରିବି, ଆଉ ମାନେ ଅତିଥି ୱାଜ୍ ଭେରି କ୍ଲୋଜ୍ ଟୁ ମାଇ ହାର୍ଟ, ଇଭେନ୍ ନାଓ ଅଲ୍ସୋ ଇଟ୍ସ ଭେରି କ୍ଲୋଜ୍। ମେ ବି ଆମେ 3 ବର୍ଷ ପୂର୍ବରୁ କରିଥିଲୁ ସୁଟ୍, ବଟ୍ ଆଇ ଆମ୍ ଡ୍ୟାମ୍ ସିଓର କି ଆପଣଙ୍କୁ ଏବେ ଟାଇମ୍ରେ ବି ସେ ଫିଲ୍ମ ଭଲ ଲାଗିବ ବୋଲି। ବହୁତ ୟୁନିକ୍ କନ୍ସେପ୍ଟକୁ ନେଇକି ଷ୍ଟୋରି ହେଇଛି, ଆଣ୍ଡ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି କଣ୍ଟେଣ୍ଟ ଓରିଏଣ୍ଟେଡ଼୍ ଆଣ୍ଡ ଏଭ୍ରିଥିଙ୍ଗ, ଯେଉଁ ଆପଣଙ୍କୁ ସେମିତିଆ ଫିଲ୍ମସ ହିଁ ଲାଗିବ ଏଇଟା। ଆଉ ଏତିକି ଖାଲି ଅଡ଼ିଏନ୍ସମାନଙ୍କୁ କହିବି କି ଭି ଆର୍ ଓପେନ୍, ଆପଣମାନେ ଆମକୁ ଫିଲ୍ମ ନ ଭଲ ଲାଗିଲେ ବି ଆରାମସେ କୁହନ୍ତୁ, ଫିଲ୍ମ ଭଲ ଲାଗିଲେ ବି କୁହନ୍ତୁ, ସୋ ଦ୍ୟାଟ୍ ଆମମାନେ ଯଦି ଖରାପ ଥିବ ଆମେ ନିଜକୁ ରେକ୍ଟିଫାଏ କରିପାରିବୁ, ଯଦି ଭଲ ଥିବ ୱିଲ୍ କଣ୍ଟିନ୍ୟୁ ୱିଥ୍ ଦ ପ୍ରୋସେସ୍, ବଟ୍ ଫର୍ ଦ୍ୟାଟ୍ ୟୁ ଗାଇଜ୍ ହାଭ୍ ଟୁ କମ୍ ଆଣ୍ଡ ୱାଚ୍ ଇଟ୍। ପ୍ଲିଜ୍ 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 ଡୁ କମ୍ ୱାଚ୍ ଇଟ୍, ଆଣ୍ଡ ଆଇ ଏମ୍ ପ୍ରିଟି ସିଓର କି ଆପଣଙ୍କୁ ବହୁତ ଭଲ ଲାଗିବ।